ସୀତାରାଣୀ ବେହେରା କହୁଛି, ମୋ ଚରମ୍ପାରେଇ ଘର ଆଜ୍ଞା। କେମିତି ଲାଗିଲା କାଳୀ ପୂଜା ସାତ ଦିନ? ବହୁତ ସୁନ୍ଦରୀ ଲାଗିଲା। ଆଜି ଲାଷ୍ଟ ଦିନ ସରିଗଲା, ମନ ଦୁଃଖ ହେଉଛି। ଆଉ କିଛି ଦିନ ହେଇଥିଲେ ଭଲ ଲାଗିଥାନ୍ତା। ତ ଯେଉଁମାନେ ଆସିପାରିନାହାନ୍ତି ସେ ଭିଡ଼ିଓ ମାଧ୍ୟମରେ ତ ଦେଖିବେ, ଆର ବର୍ଷ ନେକ୍ସଟ ଟାଇମ୍ ଆସିବେ ଦେଖିବେ। ବହୁତ ହି ସୁନ୍ଦର ଐତିହାସିକ କାଳୀ ପୂଜା ଭଦ୍ରକରେ। ବହୁତ ହି ବଢ଼ିଆ, ଆମେ ଷ୍ଟାର୍ଟିଂରୁ ହିଁ ଏତେ ପର୍ଯ୍ୟନ୍ତ ହିଁ ଆସୁଛୁ, ଡେଲି ଆସୁଛୁ। ତ ଘର ପାଖରେ ଯେ କିଛି ତ କିଣିନାହୁଁ, କିନ୍ତୁ ବହୁତ କିଛି ଦେଖିଲୁ, ଖାଇଛୁ ବି, ଆଉ ବହୁତ କିଛି ଭଲ ଭଲ ଖାଇବା ବି ପଡ଼ିଛି, ଆଉ ବହୁତ ଦୋଳି ବି ବହୁତ ସୁନ୍ଦର ହିଁ ପଡ଼ିଛି। ନେକ୍ସଟ ବର୍ଷ ପାଇଁ ଏତିକି କହିବି କି ଆହୁରି ନୂଆ ନୂଆ ବହୁତ ଜିନିଷ ଆସିବ। ତ ଆସନ୍ତୁ ଭଦ୍ରକକୁ, ଏଇ ଚରମ୍ପା କାଳୀ ପୂଜାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଥ୍ୟାଙ୍କ ୟୁ।